नमस्कार सांगमाने सांगमाने आज गोटे बहुत पुराणा दिन कथा मन पड़गला मो पिलादिन कथा आज गोटे भिड करुच्ची आपण मैंने मैंने लास्ट जाए देखु आ मतामत देते मो पुराणा दिन स्मृति गुड़ाक आज कह सांगमाने जय जगन्नाथ देखु ସାଙ୍ଗମାନେ ମୋ ପିଲାଦିନେ ଏଇ ଚିତ୍ର ଆଙ୍କିବାକୁ ବା ଆର୍ଟ କରିବାକୁ ମୋତେ ବହୁତ ଭଲ ଲାଗେ ଏମିତିକି ମୁଁ ଭୋକଶୋଷ ସବୁ ଭୁଲିଯାଏ ବେଶୀ ତ ଏଇ ବର୍ଷା ଦିନେ ଝିପଝିପ ବର୍ଷା ହେଉଥିବ ଆମ ଘର ବାରଣ୍ଡାରେ ବସିକି ମୁଁ ଗୋଟେ ଡ୍ରଇଂ ପେପର୍ ମୋ ପାଖରେ ସେତେବେଳେ ଆଭେଲେବୁଲ୍ ରହିବ ଆଉ ଯେତେବେଳେ ବର୍ଷା ଆଉ ଝିପଝିପ ହେଉଥିବ ମୋର ବହୁତ ଇଣ୍ଟରେଷ୍ଟ ହେଇକି ବର୍ଷାରେ ଚାଲିଥିଲା ବେଳେ ଖାଇବା ପିଇବା କରିବାକୁ ପକୁଡ଼ି ଛାଣିବାକୁ ମୁଢ଼ି ଖାଇବାକୁ ଇଚ୍ଛା ହୁଏ ମୋର କିନ୍ତୁ ବର୍ଷା ହେଲା ମାନେ ଚିତ୍ର ଆଙ୍କିବାକୁ ମୋତେ ବହୁତ ଭଲ ଲାଗେ ଏମିତିକି ମୁଁ ଏତେ ମଜିଯାଏ ଚିତ୍ରରେ ଖାଇବା ପିଇବା ଭୁଲିଯାଏ ଆଉ ମୋ ବଡ଼ ବୋଉ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଯେତିକିବେଳେ ମୁଁ ଚିତ୍ର ଆଙ୍କୁଥିବି ମୋ ସାନ ଭଉଣୀ ମାନେ ବେଶୀ ତ ଅନୁ ଆସିକି ବସେ ମୋ ପାଖରେ ମୋ ବଡ଼ ବୋଉ ପାଟି କରିବ ତେବେ ଭାଇକି ଜମା ଡିଷ୍ଟର୍ବ କରନା ସେ ତା ଚିତ୍ର ଆଙ୍କିଲା ବେଳେ ଏପଟ ସେପଟ ହେବ ରଙ୍ଗ ଢାଳି ହେଇଯିବ ଜମା ଲାଗିନା ତା ସେଥିରେ ସିଏ ଆସିକି ଟିକେ କଲର୍ ଟିକେ ଲାଗିଯାଉଥିବ ଏଥିରେ ଟିକେ ସେଥିରେ ଲାଗିଯାଉଥିବ ବହୁତ ଛୋଟଟେ ହେଇଥିଲା ମୁଁ ସେତେବେଳେ ସେ କଥା ଏବେ ମନେ ପଡ଼ିଗଲେ ବହୁତ ମନ ଦୁଃଖ ହେଉଛି କୁଆଡ଼େ ଗଲା ସେଦିନ ଭାଇ ଭାଇ ସାଙ୍ଗମାନେ ସତରେ ପୁରୁଣା ଦିନର ସ୍ମୃତି ଗୁଡ଼ା ଯେତେବେଳେ ମନେ ପଡ଼ିଯାଏ ନା ଅଟୋମେଟିକ ଆଖି ପୁରା ଜକେଇଯାଏ ମାନେ ଆଖିରେ ଲୁହ ଆପେ ଆପେ ଆସିଯାଏ କି ସମ୍ପର୍କ କି ଭଲ ମନ୍ଦ ସବୁ ମାନେ ବିଶ୍ୱାସ କରିବେନି ଆମ ପରିବାରଟା ହେଉଛି ଗୋଟେ ବିରାଟ ପରିବାର ସେଠି ମାନେ ଏତେ ଭଲ ପାଇବା ଥିଲା ଆଉ ଆଜି ସେ ଜିନିଷଟା ଧୀରେ ଧୀରେ କମିଗଲାଣି ସାଙ୍ଗମାନେ ମୁଁ ସତରେ ବହୁତ ଭାଗ୍ୟବାନ ଯେଉଁଟାକି ମୋ ପିଲାଦିନରେ ଯେଉଁ ଜିନିଷଟା ମୁଁ ଆଶା କରୁଥିଲି ସେଇ ଜିନିଷଟାରେ ମୁଁ ଆଜି ପର୍ଯ୍ୟନ୍ତ ହିଁ ରହିଲି ମୁଁ ସଦାବେଳେ ସମସ୍ତଙ୍କର ଲକ୍ଷ୍ୟ ଥାଏ କିଏ ଚାକିରି କରିବ କିଏ ଆମ କରିବ ସେ ସମ କରିବ ମୋର କିନ୍ତୁ ଗୋଟେ ନଜର ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି ଏମିତିକି ମାନେ କେବେ ବି ମୁଁ ପାଠ ପଢ଼ିଛି ସତ କିନ୍ତୁ କେବେ ବି ଇଣ୍ଟରଭ୍ୟୁ ଦେବାକୁ ବି ଯାଇନି କେବଳ ମୋର ନଜର ମୁଁ କେମିତି ଆର୍ଟ ତିଆରି କରିବି ଭଲ ଭଲ ଚିତ୍ର ଆଙ୍କିବି ଏମିତି ମୋର ଗୋଟେ ଅଭିଳାଷ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି ଆର୍ଟ କାମ ଶିଖିଲି ବ୍ୟାନର ଲେଖିଲି ହୋର୍ଡ଼ିଂ ଲେଖିଲି ବର୍ତ୍ତମାନ ଏବେ ଟାଟୁରେ ଯୁଗକୁ ଚାହିଁକି ମୋ ପ୍ରଫେସନ୍ ବି ଚେଞ୍ଜ କଲି ଯେଉଁଟାକି ଆଜି ମୁଁ ଟାଟୁ କରୁଛି ସାଙ୍ଗମାନେ ମୁଁ ଏଇ ଚିତ୍ର ଆଙ୍କିବାଟା ହେଉଛି ମୋର ବହୁତ ମାନେ ବହୁତ ବହୁତ ମାନେ କ'ଣ କହନ୍ତି ସେଇଟାକୁ ଯେଉଁଟା ତ ଆଜି ପର୍ଯ୍ୟନ୍ତ ବି ମୁଁ ସେଇଥିରେ ହିଁ ରହିଲି ସାଙ୍ଗମାନେ ସେଇ ଏମିତି ଚିତ୍ର ଆଙ୍କି ମୁଁ ସଦାବେଳେ ପେନସିଲ୍ ଆର୍ଟ କରେ କଲର୍ ଦେଇଦିଏ ଆଉ ବହୁତ ଏଇ ଚିତ୍ର ଭିତରେ ଠାକୁରଙ୍କ ଚିତ୍ର ମୁଁ ବେଶୀ କରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନହେଲେ ରାଧାକୃଷ୍ଣ ନହେଲେ ଶିବ ପାର୍ବତୀ ଏମିତି ଚିତ୍ର ମୁଁ ଆଙ୍କେ ଆଉ ଆମ ବାପା କହନ୍ତି ତୋର ଆଉ ଜନ୍ମ ନାହିଁ ମୁଁ ପଚାରି କାହିଁକି ଜନ୍ମ ନାହିଁ ହେଲେ ତୁ ଭଗବାନଙ୍କ ଚିତ୍ର ଆଙ୍କୁଛୁ ମାନେ ତୁ ଆର ଜନ୍ମକୁ ଆଉ ତୋତେ ମଣିଷ ଜନ୍ମ ମିଳିବନି ମୁଁ କାହିଁକି ତୁ ଦେବତା ହେଇଯିବୁ ଏମିତି ମାନେ ଚିତ୍ରଟାକୁ ଦେଖିକି ଆମ ବାପା ବି ଖୁସି ହେଇଯାଆନ୍ତି କହନ୍ତି ତୁ ତ ଅବିକଳ ଭଗବାନଙ୍କ ଚିତ୍ର ଆଙ୍କି ଦେଉଛୁ ହଁ ହଉ ଘରେ ମୋତେ ସମସ୍ତେ ଏମିତି ସପୋର୍ଟ କରନ୍ତି ଯେଉଁଟାକି ଆଜି ମୁଁ ସକ୍ସେସ୍ ମାନେ ଗୋଟେ ଆର୍ଟିଷ୍ଟ ତ ନୁହଁ ପ୍ରଫେସନାଲ ଆର୍ଟିଷ୍ଟ ଯେଉଁଟାକି କମର୍ସିଆଲ ଆର୍ଟିଷ୍ଟ କହନ୍ତି ଆଉ ଏମିତି ସାଙ୍ଗମାନେ ମୋ ପିଲାଦିନର ଷ୍ଟୋରି ଆଉ କେମିତି ଲାଗିଲା ଭିଡ଼ିଓଟା ସାଙ୍ଗମାନେ କମେଣ୍ଟରେ ଗୋଟେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ ହଁ ସାଙ୍ଗମାନେ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ ଗୋଟେ ସୁନ୍ଦର କମେଣ୍ଟଟେ ଦିଅନ୍ତୁ ଆଉ ଯଦି ପସନ୍ଦ ହେଉଛି ଆମ ଏଇ
ভিডিওটা গুটিকে শেয়ার করে দিও। জয় জগন্নাথ।